କୃଷ୍ଣ, ଭୀମ, ଅର୍ଜୁନ ବ୍ରାହ୍ମଣ ରୂପରେ ଯାଇକି ପହଞ୍ଚିଛନ୍ତି ଚତୁର୍ଥ ଦ୍ୱାରରେ। ପ୍ରଥମ ଦ୍ୱାରରେ ସହଦେବ ଛାଡ଼ି ଦେଇଛି, ଦ୍ୱିତୀୟ ଦ୍ୱାରରେ ଭେରି ଛାଡ଼ି ଦେଇଛି, ତୃତୀୟ ଦ୍ୱାର ଅତିକ୍ରମ କରି ଯାଇଛନ୍ତି। ଚତୁର୍ଥ ଦ୍ୱାରରେ ଯେତେବେଳେ ପହଞ୍ଚିଲେ, ବେଦମନ୍ତ୍ରକୁ ଉଚ୍ଚାରଣ କଲେ ଭଗବାନ କୃଷ୍ଣ। ଓଂ ତద్ధେୟଂ ସଦା ସବିତୁର୍ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାନ ସନ୍ସନ୍ନିଭିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁଧୃତ ଶଙ୍ଖଚକ୍ର। ବେଦମନ୍ତ୍ର ଶୁଣିବା ମାତ୍ରେ ଏ ଯୋଉ ଗଧ ଥିଲା ଚତୁର୍ଥ ଦ୍ୱାରରେ, ଇଏ ମଧ୍ୟ ଖୁବ୍ ଜୋରରେ ଗର୍ଜନ କରିବାକୁ ଲାଗିଲା, ବୋବେଇବାକୁ ଲାଗିଲା। ଗଧ ତ ବୋବେଇବା ହେଲା ତାର କାମ ନା। ଯେତେବେଳେ ଗଧ ବୋବେଇଲା, କାଳେ ଜରାସନ୍ଧ ଶତ୍ରୁ ଆକ୍ରମଣର ସୂଚନା ପାଇବ, ଭଗବାନ କୃଷ୍ଣ କ'ଣ କଲେ ନା, ହାତରେ ଧରିଥିବା ଯୋଉ ଦେବଦତ୍ତ ଶଙ୍ଖ, ଏ ଦେବଦତ୍ତ ଶଙ୍ଖକୁ ସେ ଗଧ ମୁହଁରେ ଭରିଦେଲେ। ଶଙ୍ଖଟା ସିନା ମୁହଁରେ ଭରିଦେଲେ, କିନ୍ତୁ ତା ଗର୍ଜନ କ'ଣ ବନ୍ଦ ହେଲା? ଶଙ୍ଖ ବାଟ ଦେଇକି ଗଧ ସ୍ୱର ପରିବର୍ତ୍ତେ ଗୋଟେ ଶଙ୍ଖ ଶବ୍ଦ ସୃଷ୍ଟି ହେଲା। ଭଗବାନ କୃଷ୍ଣ ଦେଖିଲେ ଇଏ ଗଧ ସହଜରେ ଗର୍ଜନ ବନ୍ଦ କରିବନି। କ'ଣ କଲେ? ବାଁ ହାତରେ ଗଧର ତଣ୍ଟିଟାକୁ ଚିପିକି ଧରିଲେ। ଭଗବାନ ବ୍ରହ୍ମନାରାୟଣ କୃଷ୍ଣଙ୍କର କରସ୍ପର୍ଶରେ ଗଧ ଜାଣିପାରିଲା ଇଏ ଆଉ କେହି ନୁହନ୍ତି, ସ୍ୱୟଂ ବ୍ରହ୍ମ ଭଗବାନ କୃଷ୍ଣ ଆସିଛନ୍ତି। କହିଲା, ହେ ପ୍ରଭୁ, ମତେ ମାରିକି କି ଲାଭ ପାଇବେ? 18 ଥର ତ ଜରାସନ୍ଧ ଆକ୍ରମଣ କଲା, ତାକୁ ମାରିପାରିଲେନି, ଆଉ ଏବେ ମାରିବା ପାଇଁ ଆସିଛନ୍ତି ଯେ? ପ୍ରଥମେ ମୋ ବୋବେଇବା ବନ୍ଦ କରନ୍ତୁ, ତେବେ ଯାଇକି ଜରାସନ୍ଧକୁ ମାରିବେ। କୃଷ୍ଣ କହିଲେ, ମୁଁ ତ ସେଇ କଥା କହୁଛି। ଆରେ, ତୁ କେମିତି ବୋବେଇବା ବନ୍ଦ କରିବୁ କହୁନୁ? ନା ପ୍ରଭୁ, ମୋ ବାଁ ପାଦକୁ ଟିକେ ଆପଣ ଛୁଇଁ ଦଉନାହାନ୍ତି, ମୁଁ ଛାଏଁ ବନ୍ଦ ହେଇଯିବି। ଆରେ, ଏକଥା କାହିଁକି କହୁଛୁ? ନା ଆଜ୍ଞା, ମୁଁ ପୁରା ଗୋଟେ ଅଭିଶପ୍ତ ଗନ୍ଧର୍ବ ବୃଦ୍ଧଶ୍ରବା। ଶିବ ଭଗବାନଙ୍କ ଅଭିଶାପରେ ମୁଁ ପୁରା ଏଠି ଦ୍ୱାରପାଳ ହେଇଛି ଜରାସନ୍ଧର। ଆପଣଙ୍କ କରସ୍ପର୍ଶରେ ମୋ ପାଦ ଛୁଇଁ ଦେଲେ ନା ଆପଣ, ମୁଁ ଏ ଅଭିଶାପରୁ ମୁକ୍ତ ହେଇଯିବି। ଦର୍ଶକ ବନ୍ଧୁ, ସଂସାରର ମଙ୍ଗଳ ପାଇଁ, ଜରାସନ୍ଧର ନିଧନ ପାଇଁ ସେଦିନ ଭଗବାନ କୃଷ୍ଣ ବିନା ଦ୍ୱିଗୁଧାରେ ଗଧର ପାଦକୁ ନିଜ ବାଁ ହାତରେ ଛୁଇଁଦେଲେ। ଯେତେବେଳେ ଛୁଇଁଦେଲେ, ଗଧ ଗର୍ଜନ କରିବା ବନ୍ଦ କରି ସୁନ୍ଦର ପୁରୁଷର ରୂପ ଧାରଣ କରି ଅଭିଶପ୍ତ ଜୀବନରୁ ମୁକ୍ତି ଲାଭ କରି ସ୍ୱର୍ଗକୁ ଗମନ କଲେ। ସେ ହେଉଛନ୍ତି ବୃଦ୍ଧଶ୍ରବା ଗନ୍ଧର୍ବ। ଚତୁର୍ଥ ଦ୍ୱାର ଅତିକ୍ରମ କରି କୃଷ୍ଣ, ଭୀମ, ଅର୍ଜୁନ ଯାଇ ପହଞ୍ଚିଗଲେ ଜରାସନ୍ଧ ନିକଟରେ। ବ୍ରାହ୍ମଣ ତିନି ଜଣକୁ ଦେଖି ଜରାସନ୍ଧ ପ୍ରଣାମ କଲା। କହିଲା, ଗୋସାଇଁ, ଅବେଳରେ ଆପଣମାନେ କୁଆଡ଼େ ଆସିଲେ? କୃଷ୍ଣ କହିଲେ, ହେ ଜରାସନ୍ଧ, ଆରେ ତୁ ପୁରା ବେଶୀ ବ୍ରାହ୍ମଣ ପ୍ରିୟ, ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ ଦାନ କରି ପୁଣ୍ୟ ଅର୍ଜନ କରୁ। ଆମେ କ୍ଷୁଧାର୍ତ୍ତୀ, ଆମକୁ ଅନ୍ନ ଭୋଜନ ଦାନ କର। କହିଲେ, ନା, ସମୟ ଅତିକ୍ରାନ୍ତ ହେଲାଣି, ଆଉ ମୁଁ ଅନ୍ନଦାନ କରିପାରିବି ନାହିଁ। କୃଷ୍ଣ କହିଲେ, ଠିକ ଅଛି, ଯଦି ଅନ୍ନଦାନ ନ କରିପାରିବୁ ଏ ଜରାସନ୍ଧ, ଦେଖ ଆମେ କିଏ। ନିଜର ସ୍ୱରୂପକୁ ପ୍ରକାଶ କଲେ କୃଷ୍ଣ, ଭୀମ, ଅର୍ଜୁନ। ତେବେ ରେ ଜରାସନ୍ଧ, ଆମକୁ ଯୁଦ୍ଧ ଦାନ କର, ଆମେ ତୋ ସହିତ ଯୁଦ୍ଧ କରିବାକୁ ଚାହୁଁ। ଆମ୍ଭକୁ ଦିଅ ଯୁଦ୍ଧ ଦାନ ଗୋବିନ୍ଦ, ଅନ୍ୟଥା ନାହିଁ ପ୍ରୟୋଜନ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଅନ୍ୟ ସମରେ ନାହିଁ ସଧ ଗୋବିନ୍ଦ, ଆମ୍ଭକୁ ଦିଅ ବାହୁ ଯୁଦ୍ଧ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ମଲ୍ଲଯୁଦ୍ଧ, ବାହୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲେ ଭଗବାନ କୃଷ୍ଣ। ଜରାସନ୍ଧ ଏବଂ ଭୀମଙ୍କ ସହିତ ଲାଗିଲା ତୁମୁଳ ସଂଗ୍ରାମ ଦୀର୍ଘ 27 ଦିନ ପର୍ଯ୍ୟନ୍ତ। କିନ୍ତୁ ଜରାସନ୍ଧ ମରୁନି, ବାରମ୍ବାର ଗଦା ପ୍ରହାର କରୁଛି ଭୀମ। କୃଷ୍ଣ ଇଙ୍ଗିତ ଦେଲେ, କହିଲେ, ଏ ଭୀମ, ଆରେ ତାକୁ ଦି ଫାଳ କରିଦେ। ନିଜ ବସ୍ତ୍ରକୁ ଚିରିକି ସଂକେତ ଦେଇଦେଲେ। ଭୀମ ବୁଝିଲା, ଜରାସନ୍ଧର ବକ୍ଷକୁ ଦି ଫାଳ କରିଦେଲା, ତଥାପି ଜରାସନ୍ଧ ମଲାନି। ଏଥର ଭଗବାନ କୃଷ୍ଣ ସଂକେତ ଦେଲେ, ଆରେ ତାକୁ ଦି ଫାଳ କରି ବିପରୀତ ଦିଗକୁ ପକେଇ ଦେ। ଏଥର ଭୀମ କୃଷ୍ଣଙ୍କର ସଂକେତ ବୁଝିପାରି ଜରାସନ୍ଧକୁ ଦୁଇ ଫାଳ କରି ଦୁଇ ଭାଗକୁ ବିପରୀତ ଦିଗକୁ ଫୋପାଡ଼ି ଦେବାରୁ ଜରାସନ୍ଧ ମୃତ୍ୟୁବରଣ କଲା। ପୁରାଣ ଗଣ୍ଠି ପ୍ରତ୍ୟେକ ଶନିବାର ଓ ରବିବାର ଏବେ କେବଳ ସିଦ୍ଧାର୍ଥ।